ଦେଖନ୍ ଇହାଦେ ପ୍ରଶାସନର ଏଇଟା ଗୋଟେ ଖାମଖିଆଲି ମନୋଭାବ ବୋଲି ଧରାଯିବା। ଆର୍ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯେନ୍ଟା ନିର୍ମିତ କୋଠା ଗୁଡ଼ାକ ହସ୍ତାନ୍ତର ନାଇଁ ହେଇପାରବାର୍ ଲାଗି ସେ କର୍ମଚାରୀମାନେ ରହିବାର୍ ଲାଗି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ଆଉ ଯେନ୍ଟାକି ଆମର 56 ଲକ୍ଷ ଟଙ୍କାରେ ବ୍ୟୟରେ ଯେନ୍ଟା ହେଇଛେ ବର୍ତ୍ତମାନ ସେଟା ବି ଭୂତ ବଙ୍ଗଲା ହେଇବାର୍କେ ଗଲାନ। ଆର୍ ସେଟା ରକ୍ଷଣାବେକ୍ଷଣ ଅଭାବ ଲାଗି ବହୁତ ଅସୁବିଧା ହେଉଛେ। ଆର୍ ଇଟାକେ ଜଲ୍ଦି ତୁରନ୍ତ ପ୍ରଶାସନର ଦୃଷ୍ଟି ଦେଇକରି ବ୍ୟବସ୍ଥା କରବାର୍ ଲାଗି ଏଇଟା ତମର ଧ୍ୟାନ ଦିଆଯାଉ। ନିହାତି ଭାବରେ ଇତାର ସୁରକ୍ଷା କରବାର୍ କଥା, ଅବହେଲି ଦେଇକରି ଦୀର୍ଘ ଦିନ ହେଲା ପଡ଼ି ରହିଛି। ଆରୁ ସରକାରୀ କର୍ମଚାରୀମାନେ ଏନେ ଯେନ୍ କାମ କରୁଛୁ ଆମେ ତହସିଲ ଅଫିସରେ, ଆମେ ବାହାରୁ ଆସୁଛୁ, ଆରୁ ରହିବାର ସୁବିଧା ନିହାତି ଭାବରେ ନାଇଁନ। ଆରୁ ଯେନ୍ ଡିପାର୍ଟମେଣ୍ଟ ବି କେନେ କାଣା ହେଇଛେ ଶୀଘ୍ର ଇତାକେ ହ୍ୟାଣ୍ଡ ଓଭର କରିଦେଲେ ଆମେ ମାନେ ସରକାରୀ କର୍ମଚାରୀ ନିହାତି ଉପକୃତ ହେତୁ, ଆରୁ ଅଫିସ ବି ଲାଭବାନ ହେବା। ଯେହେତୁ ବାହାରୁ ବହୁତ ଷ୍ଟାଫ୍ ଆଉଛନ୍, ଆରୁ ମୁଇଁ ପ୍ରଶାସନ ଆମର ଯେନ୍ଟା ହ୍ୟାଣ୍ଡ ଓଭର ନେଇ ହେବାର ତାଲି ଅନୁରୋଧ କରୁଛି ଆମେ ସେମାନଙ୍କୁ ଶୀଘ୍ର ଏଟାକେ ହ୍ୟାଣ୍ଡ ଓଭର କରିଦେଲେ କର୍ମଚାରୀମାନେ ଉପକୃତ ହେବେ। ଦେଖନ୍ତୁ, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ସବୁ ବିଲ୍ଡିଂ ମାନେ ବନଉଛନ୍, ସବୁ ବିଲ୍ଡିଂ ଯାକ ଅଧା ପନ୍ଦରିଆ, କେନ୍ସିଟା କେନ୍ସି କାମ କେ ନାଇଁ ହେବା। ଆଉ ଜୁନା ବିଲ୍ଡିଂ ମାନେ ସବୁ ଭୂତ ବଙ୍ଗଲା ହେଇକିରି ଖତ ହେଇଗଲାନ, ଆଉ ନୂଆ ବିଲ୍ଡିଂ ମାନେ ଅଧା ପନ୍ଦରିଆ। ଯେନ୍ଥିର୍ ଲାଗି ଆମେ ଯେନ୍ ବାହାରୁ ଷ୍ଟାଫ୍ ମାନେ ଆଉଛନ୍ ଆମର, ଆଉ ସେମାନେ ରହିବାର୍ ଲାଗି ତାମାନେ ଜାଗା ନାଇଁନ, ସବୁବେଲେ ଦୂରୁ ଦୂରୁ ଆସୁଛନ୍ ଯାଉଛନ୍, ବସ୍ ଗାଡ଼ି ମଟର ଦେଖୁଛନ୍ ସବୁ। ଆଉ ବ୍ୟାଚଲର୍ ପିଲାମାନଙ୍କ ଲାଗି ଏଠାନେ ଗୋଟେ ବହୁତ ବଡ଼ ସମସ୍ୟା ହେ, ଯେନ୍ମାନେ କି ତାର୍ ମାନେ ଇନୁ ଛୋଟ ଗାଁ ରାମପୁର ହେଇଥିବାର୍ ଲାଗି ବ୍ୟାଚଲର୍ ପିଲାମାନେ ଘର ନାଇଁ ପାଇବା। ଆର୍ ସେମାନେ ଅଫିସରେ ରହୁଛନ୍ ନା କେନ୍ଠାନେ ରହୁଛନ୍, ଆର୍ ତାଙ୍କ ଲାଗି ବହୁତ ବଡ଼ ସମସ୍ୟା ହେଇଯାଇଛେ। ଆର୍ ଇଟାମାନଙ୍କୁ ତାମାନେ ସରକାର ଟିକେ ଧ୍ୟାନ ଦେଇକରି ଜଲ୍ଦି ମରାମତି କଲେ, ଆରୁ ନୂଆ ବିଲ୍ଡିଂର ତାମାନେ ହ୍ୟାଣ୍ଡ ଓଭର ହେଲେ ତାମାନେ ଷ୍ଟାଫ୍ ହଇରାଣ ଅତ୍ୟନ୍ତ ହଇରାଣ ନାଇଁ ହେଇଥି, ଆର୍ ସରକାରର ପଇସା ବି ତାମାନେ କ୍ଷୟତ ନାଇଁ ହେତା। ପ୍ରକୃତରେ ସେ ସବୁ ଘର ସବୁ ସବୁ ଡିପାର୍ଟମେଣ୍ଟର କର୍ମଚାରୀ ରହିବା ପାଇଁ ତିଆରି ହେଇଛି, କିନ୍ତୁ ସେଟା ହ୍ୟାଣ୍ଡ ଓଭର ହେଇନି, ତାର କାମ ବି ଅଧା ପନ୍ତରିଆ ହେଇ ପଡ଼ିଛି, ଏବଂ ସେ ବିଷୟରେ ଆମେ RD ଡିପାର୍ଟମେଣ୍ଟକୁ ଜଣାଇ ଦେଇଛୁ। ଆମେ ଏଇଟା କର୍ତ୍ତୃପକ୍ଷଙ୍କ ନଜରକୁ ଆଣିଛୁ ଏବଂ ଅତିଶୀଘ୍ର ତାର ସମାଧାନ କରାଯିବ।